ଆପଣ ଦେଖନ୍ତୁ ମୋର ପଛପଟେ ଓଡ଼ିଶାରେ ଅନ୍ୟ ଏକ ଗଡ଼ଜାତ ରାଜ୍ୟ ଇନ୍ଦୋଳର ରାଜପ୍ରସାଦ। ଜୟ ଜଗନ୍ନାଥ। ମୁଁ ଅରୁଣ। ଲେଟ୍ସ ଗୋ ଲେଟ୍ସ ଏନ୍ଜୟ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଏପିସୋଡ଼ଟି ଓଡ଼ିଶାର ଅନ୍ୟ ଏକ ଗଡ଼ଜାତ ରାଜ୍ୟ ଉପରେ ପର୍ଯ୍ୟବେସିତ, ଯାହାର ନାମ ହେଉଛି ହିନ୍ଦୋଳ। ଓଡ଼ିଶାର 26 ଗଡ଼ଜାତ ରାଜ୍ୟ ମଧ୍ୟରୁ ହିନ୍ଦୋଳ ଅନ୍ୟ ଏକ ଗଡ଼ଜାତ ରାଜ୍ୟ, ଯାହାକି ଅନୁମାନ କରାଯାଏ ଖ୍ରୀଷ୍ଟାବ୍ଦ 1554 ମସିହାରେ ସ୍ଥାପିତ ହୋଇଥିଲା। 1 ଜାନୁଆରୀ 1948 ମସିହା ପରଠାରୁ ଏହି ହିନ୍ଦୋଳ ରାଜ୍ୟ ଭାରତବର୍ଷରେ ସାମିଲ ହୋଇଥିଲା। ବର୍ତ୍ତମାନ ଏହା ଢେଙ୍କାନାଳ ଜିଲ୍ଲାରେ ଅବସ୍ଥିତ ଅଛି। ଏଠାକୁ ଆସିବାକୁ ହେଲେ ଆପଣଙ୍କୁ ଢେଙ୍କାନାଳର ସଦର ମହକୁମା ଦେଇ NH ମାଧ୍ୟମରେ ଯାଇକି ଆଗକୁ ଓଡ଼ିଆ କେଟାଣୀରୁ ପୁନର୍ବାର ଡାହାଣ ପଟକୁ ଗଲେ ହିନ୍ଦୋଳ ରାଜପ୍ରସାଦରେ ପହଞ୍ଚିବେ, କିମ୍ବା ଅନୁଗୁଳରୁ ଆପଣ ମହିଧରପୁର ଦେଇକି ହିନ୍ଦୋଳ ରାଜବାଟୀକୁ ମଧ୍ୟକୁ ଆସିପାରିବେ। ଏହି ରାଜବଂଶଟି ବର୍ତ୍ତମାନର ଗଞ୍ଜାମ ଜିଲ୍ଲା ଅଧୀନସ୍ଥ ବଡ଼ଖେମୁଣ୍ଡି ଗ୍ରାମର ଚନ୍ଦ୍ରଦେବ ଜେନାମଣି ଓ ଉଦ୍ଧବ ଜେନାମଣିଙ୍କ ଦ୍ୱାରା ସ୍ଥାପନ କରାଯାଇଥିବାର ଅନୁମାନ କରାଯାଏ। 1803 ମସିହାରେ ଇଂରେଜ ସରକାର ଯେତେବେଳେ ଓଡ଼ିଶାକୁ ଅକ୍ତିଆର କରିଥିଲେ, ତାହାପରେ ହିନ୍ଦୋଳର ରାଜା ଓ ଇଂରେଜ ସରକାରଙ୍କ ମଧ୍ୟରେ ଏକ ଚୁକ୍ତିନାମା ସ୍ୱାକ୍ଷର ହୋଇଥିଲା। ହେଉଛି ରାଜପ୍ରସାଦକୁ ପ୍ରବେଶ କରିବାର ପ୍ରବେଶ ଦ୍ୱାର। ଏଠାରେ ଏକ ମେଡ଼ିସିନାଲ ପ୍ଲାଣ୍ଟର ନର୍ସରୀ ରାଜା ଶୈଳେନ୍ଦ୍ର ନାରାୟଣ ସିଂହ ଦେଓ 2013-14 ମସିହାରେ ଆରମ୍ଭ କରିଥିଲେ। ଏବେ ଆପଣ ଦେଖନ୍ତୁ ହିନ୍ଦୋଳର ରାଜପ୍ରସାଦର ମୁଖ୍ୟ ଦ୍ୱାରରେ ହିନ୍ଦୋଳ ପ୍ୟାଲେସ୍ ବୋଲି ଚିତ୍ରିତ ହୋଇଛି। ଦୁଇପଟେ 2 ପଶୁଙ୍କର ଚିହ୍ନ ଏବଂ ଏହାର ନିମ୍ନଭାଗ ଦେଖନ୍ତୁ। ଆପଣ ଦେଖନ୍ତୁ ଏହା ହେଉଛି ହିନ୍ଦୋଳ ପ୍ୟାଲେସ୍ ବୋଲି ଖୋଦିତ ହୋଇଛି କାନ୍ଥରେ। ଏହା ହେଉଛି ତା'ର ନିମ୍ନଭାଗର ଦୃଶ୍ୟ। ମୁଖ୍ୟ ଦ୍ୱାର ଏଇଟା ରାଜପ୍ରସାଦର ମୁଖ୍ୟ ଦ୍ୱାର। ଦୁଇପଟେ 2 ଜାଗ୍ରତ ସିଂହ ପହରା ଦେଉଛନ୍ତି। ବର୍ତ୍ତମାନ ଅତ୍ୟନ୍ତ ଜରାଜୀର୍ଣ୍ଣ ଅବସ୍ଥାରେ ସିଂହ 2 ଏଠାରେ ଅଛନ୍ତି। ଏବେ ଚାଲନ୍ତୁ ଆପଣଙ୍କୁ ରାଜପ୍ରସାଦର ଭିତର ଅଂଶ ଦେଖାଇବୁ। ଆପଣଙ୍କର କାନ୍ଥରେ ବିଭିନ୍ନ ପ୍ରକାର ଚିତ୍ର ଖୋଦି ହୋଇଅଛି। ଦେଖନ୍ତୁ ଏହାର କାରୁକାର୍ଯ୍ୟ। ହିନ୍ଦୋଳ ରାଜପ୍ରସାଦର ସମ୍ମୁଖ ଭାଗରେ ଥିବା ଏହି କାନ୍ଥରେ ବିଭିନ୍ନ ପ୍ରକାର ଡାଳିର ଚିତ୍ର ଖୋଦିତ ହୋଇଛି। ଗୃହକୁ ପ୍ରବେଶ କରିଥିବାକୁ ବିଭିନ୍ନ ପ୍ରକାର କବାଟ ଗଣପତି ଦେବଙ୍କର ଏକ ଚିତ୍ର ଗୋଟେ କାନ୍ଥରେ ଖୋଦିତ ହୋଇଥିବାର ଆପଣଙ୍କୁ ଦେଖାଉଛୁ। ତାର ଉପରି ଭାଗରେ ବିଭିନ୍ନ ନର୍ତ୍ତକୀଙ୍କର ଚିତ୍ର ମଧ୍ୟ ଖୋଦିତ ହୋଇଛି। ଏବେ ଦେଖନ୍ତୁ ରାଜପ୍ରସାଦର ବାହାର ଭାଗରେ କିଛି ଦୃଶ୍ୟ, ଯାହାକି ବିଭିନ୍ନ କଳାକୃତିରେ ଖୋଦେଇ ହୋଇକି ରହିଥିଲା, ବର୍ତ୍ତମାନ ମଧ୍ୟ ସେହିପରି ଭାବରେ ଅଛି। ହିନ୍ଦୋଳ ରାଜ୍ୟର ପରିସୀମା 312 ସ୍କୋୟାର ମାଇଲ୍ ପର୍ଯ୍ୟନ୍ତ ପରିବ୍ୟାପ୍ତ ଥିଲା। 1931 ମସିହା ବେଳକୁ ହିନ୍ଦୋଳର ଜନସଂଖ୍ୟା 48,896 ଥିଲା। ଏବେ ରାଜପ୍ରସାଦର ଭିତରେ ଭାଗରେ ଥିବା କିଛି ଦୃଶ୍ୟ ଦେଖନ୍ତୁ। ଇଏ ହେଉଛନ୍ତି ମହାରାଜାଙ୍କର ପଟ୍ଟଚିତ୍ର। ଏହା ଛଡ଼ା ଅନ୍ୟାନ୍ୟ ମହାରାଜା ତଥା ମହାରାଣୀଙ୍କର ପଟ୍ଟଚିତ୍ର ମଧ୍ୟ ଶୋଭା ପାଉଛି। ଏ ମହାରାଣୀ ତାଙ୍କର ସୁପୁତ୍ରଙ୍କର ଏକ ପଟ୍ଟଚିତ୍ର, ଯାହାକି ଭିତରେ ଭାଗରେ ରହିଛି। ଚାଲନ୍ତୁ ରାଜପ୍ରସାଦର ଉପରି ଭାଗରୁ ଚାରିପଟର ଦୃଶ୍ୟ ଆପଣଙ୍କୁ କିଛି ଦେଖାଇବୁ। ଇଏ ହେଉଛି ରାଜପ୍ରସାଦର ଉପରି ଭାଗ। ଚାରିପଟରେ ବିସ୍ତୀର୍ଣ୍ଣ ଜଙ୍ଗଲ ଅଛି, ସବୁଜିମାର ଭରପୁର ରହିଛି। ଅନ୍ୟାନ୍ୟ ଗଡ଼ଜାତ ରାଜ୍ୟ ପରି ଏଠାରେ ରାଜସ୍ୱ ଆଦାୟର ପାଇଁ କୋର୍ଟ ଫିସ୍, ରେଭିନ୍ୟୁ ଷ୍ଟାମ୍ପ ଏବଂ ଷ୍ଟାମ୍ପ ପେପର ମଧ୍ୟ ପ୍ରଚଳନ କରାଯାଇଥିଲା। ଏବେ ଚାଲନ୍ତୁ ତା ଉପରେ କିଛି ଆଲୋକପାତ କରିବା। ପ୍ରଥମ କୋର୍ଟ ଫିସ୍ 1885 ମସିହାରେ ପ୍ରଚଳନ ହୋଇଥିଲା, ଯାହାକି 1822 ମସିହାର ବ୍ରିଟିଶ ସରକାରଙ୍କର ଭିକ୍ଟୋରିଆ କୋର୍ଟ ଫିସ୍ ଉପରେ ହିନ୍ଦୋଳ ଷ୍ଟେଟ୍ ଓଭରପ୍ରିଣ୍ଟ ହୋଇଥିଲା। ଏହାପରେ KM ଟାଇପ୍ 6, ଯାହାକି 1905 ମସିହାରେ ପ୍ରଚଳନ କରାଯାଇଥିଲା। 4 ଡିନୋମିନେସନ୍ ଉପରେ 1904 ମସିହାର ବ୍ରିଟିଶ ଇଣ୍ଡିଆ କୋର୍ଟ ଫିସ୍ ଉପରେ ଏହା ଓଭରପ୍ରିଣ୍ଟ ହୋଇ ପ୍ରଚଳିତ ହୋଇଥିଲା। ଏହାପରେ ଟାଇପ୍ 7, ଯାହାକି ପଞ୍ଚମ ଜର୍ଜଙ୍କର କୋର୍ଟ ଫିସ୍ ଉପରେ ଓଭରପ୍ରିଣ୍ଟ ହୋଇ ପ୍ରଚଳନ କରାଯାଇଥିଲା। ମୋଟ 4 ଷ୍ଟାମ୍ପ ଉପରେ ଓଭରପ୍ରିଣ୍ଟ ହୋଇ ପ୍ରଚଳନ କରାଯାଇଥିଲା। ଏହାପରେ ଅର୍ଥାତ୍ 1940-48 ମସିହା ମଧ୍ୟରେ ହିନ୍ଦୋଳ ରାଜାଙ୍କର ପ୍ରତିକୃତି ଛାଇ
केम टाइप बार र कोट फिश प्रचलन करा जाय थिला। एहार दुई गोटी वैरायटी देखिया मिले। गोटी फिट कोट फिश रे राजांकर प्रतिचित्र बैकग्राउंड गार्ड कला रंगर ओ अन्य ट्रे सामान्य ईसत कला रंगर अटे। मोट आठ गोटी डिनोमिनेशन रो कोट फिश स्टाम्प प्रचलन करा जाय थिला। एहार बहुविध वैरायटी मध्ये देखिया को मिले। 1940 मसीहा रे प्रथम करी हिंदुळ राजांक तरफरु रेवेन्यू स्टाम्प प्रचलन करा जाय थिला, जहाकी गोटे अणा विशिष्ट रेवेन्यू स्टाम्प थिला। हळदिया एवं क्रिमसन कलर रो ए रेवेन्यू स्टाम्प टी रो विभिन्न प्रकार वैरायटी मध्ये देखिया को मिले। 1940 मसीहा रे यहा प्रचलन करा जाय थिला, जहाकी आपण माने देखु छंती। यह हूँ हिंदुळ राज्यर अन्य एक रेवेन्यू स्टाम्प सेट जोटा कि अनलिस्टेड। हिंदुळ राजा तरफ 1940-45 मसीहा मध्य दुई गोटी मूल्य थिबा जथा चारिणा एवं एक टंकार दुई गोटी स्टाम्प पेपर निर्माण करा जायथिला एवं प्रचलन करा जायथिला। आज पई वीडियो टी को एठार सरुची। आशा करूची आपनको वीडियो टी भलो लागिथिबो। सरकारंकर गाइडलाइन पालन करकी घरे रुहंतु। से स्टे फंड से हेल्दी। जय जगन्नाथ।